ପିଲାମାନେ ଆଜି ଆମେ ଦନ୍ତ୍ୟସକୁ ବ୍ୟବହାର କରି କେତେଗୁଡ଼ିଏ ଅବନା ଶବ୍ଦ ଜାଣିବା। ପ୍ରଥମେ 2 ଅକ୍ଷର ବିଶିଷ୍ଟ ଅବନା ଶବ୍ଦ ଜାଣିବା। ଦନ୍ତ୍ୟସ ବର୍ଗ୍ୟଜ ସଜ ଦନ୍ତ୍ୟସ ର ସର ଦନ୍ତ୍ୟସ ହ ସହ ଦନ୍ତ୍ୟସ ତ ସତ ଦନ୍ତ୍ୟସ ପ ସପ ହ ଦନ୍ତ୍ୟସ ହସ ଆ ଦନ୍ତ୍ୟସ ଆସ। ଏବେ 3 ଅକ୍ଷର ବିଶିଷ୍ଟ ଅବନା ଶବ୍ଦ ଜାଣିବା। ଦନ୍ତ୍ୟସ ଡ଼ କ ସଡ଼କ ଦନ୍ତ୍ୟସ ହ ବର୍ଗ୍ୟଜ ସହଜ ଦନ୍ତ୍ୟସ ର ଳ ସରଳ ଦନ୍ତ୍ୟସ ଫ ଳ ସଫଳ ସ ବ ଳ ସବଳ ଦନ୍ତ୍ୟସ ହ ର ସହର ଦନ୍ତ୍ୟସ ତ ର ସତର ଦନ୍ତ୍ୟସ ପ ନ ସପନ ଦନ୍ତ୍ୟସ ହ ନ ସହନ ବ ସ ନ ବସନ ଆ ଦନ୍ତ୍ୟସ ନ ଆସନ ଦନ୍ତ୍ୟସ ମ ୟ ସମୟ ଦନ୍ତ୍ୟସ ଦ ୟ ସଦୟ ଦନ୍ତ୍ୟସ ଳ ଖ ସଳଖ ଫ ଦନ୍ତ୍ୟସ ଲ ଫସଲ ପ ଣ ଦନ୍ତ୍ୟସ ପଣସ ଦନ୍ତ୍ୟସ ର ଦନ୍ତ୍ୟସ ସରସ ହର୍ଷଉ ଆ ଦନ୍ତ୍ୟସ ଉଆସ କ ଳ ଦନ୍ତ୍ୟସ କଳସ। ଏବେ 4 ଅକ୍ଷର ବିଶିଷ୍ଟ ଅବନା ଶବ୍ଦ ଜାଣିବା। ର ଦନ୍ତ୍ୟସ ମ ୟ ରସମୟ ମ ଫ ଦନ୍ତ୍ୟସ ଲ ମଫସଲ ଅ ଦନ୍ତ୍ୟସ ମ ୟ ଅସମୟ କ ଦନ୍ତ୍ୟସ ର ତ ଅସରତ। ଏବେ 5 ଅକ୍ଷର ବିଶିଷ୍ଟ ଅବନା ଶବ୍ଦ ଜାଣିବା।
दन्त्य स द द र र ब ब ळ ळ सदळ बळ सदळ बळ ଏବେ 6 ଅକ୍ଷର ବିଶିଷ୍ଟ ଅବନା ଶବ୍ଦ ଜାଣିବା ଲ ଲ ଦନ୍ତ୍ୟ ସ ଦନ୍ତ୍ୟ ସ ର ର ପ ପ ଦନ୍ତ୍ୟ ସ ଦନ୍ତ୍ୟ ସ ର ର ଲସର ପସର ଲସର ପସର ଆଜି ପାଇଁ ଏତିକି ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ।